মা তো পাদর ধূলি দে মো মথার বলি ଆଜି ଆଡେ ମନ୍ଦିର ଆଡେ ବାଳ ଗୋଟେ ପ୍ରୋବ୍ଲେମରେ ପଶି ଯାଇଛି। କଣ ପ୍ରୋବ୍ଲେମ ପଶିଯାଇଛି? ଦେବୀ ଦର୍ଶନ ଟିକେ କରି କଣ ପାଇଁ ଦେବୀ ଦର୍ଶନ ଆଜି? ଆମର ଆଜି ଅଲଗା ପ୍ଲାନ୍ ଥିଲା ପରା। ଆରେ ତୁ ସାଙ୍ଗ ବୁଝିପାରୁନୁ କି ମୋ କଥାଟାକୁ ଶୁଣୁ ସବୁବେଳେ ଛାନିଆ କିଆଁ ଏମିତି ଯାଉଛୁ। ଯେ ଶଳା କଣ ପ୍ରୋବ୍ଲେମଟା ହେଇ ଜାଣିଛୁ ନାହିଁ? କଣ ହେଇଛି? ଆମେ କରିଦେଲେ ପ୍ଲାନ୍ କରିଦେଲେ ଗୁଆ ଘିଅ ସିନି କରିବା ପାଇଁ ହଁ ସେ ଚଉଢ଼େଇ ପ୍ଲାନ୍ କରିଦେଲୁ। ତୁ ଜାଣିଛୁ ମୋ ପାଖରେ ତ ଆଠେଣ୍ଡେ ନାହିଁ, ମୁଁ କୋଉଠି ଝିଅଟା ଯୋଗାଡ଼ କରିବି? ତୁ ନିଜେ କହ, ତୁ ମୋ କଥାଟା ବୁଝିପାରୁଛୁ ନା? ନିଜେ କହ। ନିଶ୍ଚିତ ନିଶ୍ଚିତ। ଛାଡ଼ କଣ କଲି, ଖୋଜି ଖୋଜି ଗୋଟେ ମାଇଗୁଲିଟାକୁ ଯୋଗାଡ଼ କଲି। ମାଇଗୁଲି ସିନା ଯୋଗାଡ଼ କରିଦେଲି, ତାକୁ ପୁଣି ଫ୍ୟାସନ୍ ଫ୍ୟାସନ୍ କରିକି ନା କୁଞ୍ଚ ଫୁଞ୍ଚ ମାରି ଲିପଷ୍ଟିକ୍ ମାରି ତାକୁ ଟିକେ ବାଗେଇବାକୁ ପଡ଼ିବ କି ନା? ତାକୁ ବିୟୁଟି ପାର୍ଲର ନେଇ ତାକୁ ଫିଟିଙ୍ଗ ଫାଟିଙ୍ଗ କରି ତାକୁ ସେଟିଂ କରି ମୁଁ ମାର୍କେଟରେ ଟହଲ ମହଲ ବେଳକୁ ମୋ ସ୍ତ୍ରୀ ଛୁଆ ଫୋନ୍ କରିକି ଆଉ ଛୁଆକୁ ଗୋଟେ ଛୁଆ ଦେଖି ଦେଇଛି ଆଉ ମତେ କହୁଛି କାକୁ ନା ଟହଲ ମହଲ ମାର୍କେଟରେ ହଉଛୁ। ମୁଁ କହିଲି ତମେ କେମିତି ଜାଣିଲ? ଯାହା ଗୋଟେ ଡର ଲାଗିବନି? ନିହାତି ନିହାତି। ବାହାଘର ହେଇଛି ସିନା ମାଇକିନା ଗୋଟେ ଡର ଲାଗିବନି? ନିହାତି। ଏତିକି ବେଳକୁ ମତେ କହୁଛି ତମେ ଆସ ଆଜି ଝାଡୁ ପାର। ମୁଁ ଶୁଣା କହିଲି ଛାଡ଼ କେଡ଼େ ବଡ଼ ଭୁଲ କଲି, ମୁଁ ଯାଉଛି ଆଉ ଟିକେ ଠାକୁର ଦର୍ଶନ କରିଦେଲା। ମୋ ଯୋଗୁ ଯେହେତୁ ତୁ ଯାଇଛୁ ଦି ଜଣ ଯାକ ଭାଗେ ଭାଗେ ନେବା ଆଉ ଆମେ ଟିକେ ମୁଣ୍ଡିଆଟେ ମାରିଦିଆ ଯାହା ହଉଛି জানে না পূজা জানে না মন্ত্র তন্ত্র জানে না জানিছি যেবে জানিছি খালি তুই মোরি মা তোরি মন্দিরে আসি তোরি মন্দিরে আসি নিজ হাতরে তো পাখরে ଦେଇଛି দীপ জাଳି ମତେ ଆଉ ନା ଗୁରୁଲେ କେବେ ଡାକିବୁନି, କୋଉ ମାଇଗୁଲି ଖାଇବୁନି। ମୁଁ ଏତେ ରିସ୍କ ନେଇପାରିବିନି, ମୋ ମାଇକିନା ମତେ ଖାଲି ମତେ ଆଉ ନା ଗୁରୁଲେ କେବେ ଡାକିବୁନି, କୋଉ ମାଇଗୁଲି ଖାଇବୁନି। ମୁଁ ଏତେ ରିସ୍କ